ପରିଣତ ବୟସରେ ବି ସେ ଥକି ନାହାନ୍ତି। ଶାରୀରିକ ଅକ୍ଷମତା ବି ହାର ମାନିଛି ତାଙ୍କ ଆଗରେ। ଦିନ ରାତି କରୁଛନ୍ତି ପରିଶ୍ରମ। ଯୁବପିଢ଼ିଙ୍କ ପାଇଁ ପ୍ରେରଣା କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ନାରାହାଣ୍ଡି ଗାଁର ହରିନାଥ ରନ୍ଧାରୀ, ବୟସ 75 ବର୍ଷ। ଦିବ୍ୟାଙ୍ଗ ହୋଇଥିଲେ ବି ନିଜ କର୍ମଠ ମନୋବୃତ୍ତି, ଦୃଢ଼ ଇଚ୍ଛାଶକ୍ତି ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସମାଜ ପାଇଁ ସାଜିଛନ୍ତି ଉଦାହରଣ। ନା ଅଛି ତାଙ୍କ ପରିବାର, ନା ପୁଅ କି ଝିଅ। ରୋଗାକ୍ରାନ୍ତ ହୋଇ ଦିବ୍ୟାଙ୍ଗ ହେବା ପରେ ବିନା ବାଡ଼ିରେ ଚାଲିପାରନ୍ତି ନାହିଁ ଅଳ୍ପ ବାଟ। ଏଭଳି କରୁଣ ସ୍ଥିତିରେ ସେ ଭାଙ୍ଗି ପଡ଼ି ଭିକ୍ଷା ବୃତ୍ତି ବଦଳରେ ଆପଣାଇଛନ୍ତି ସଂଘର୍ଷ ଓ ଅକ୍ଳାନ୍ତ ପରିଶ୍ରମର ରାସ୍ତା। ମୁଁ ସକାଳେ 6 ବାହାରିଛି, ଦେଓଲି ବଂଶୁଲି ଏ ଯାକ ବୁଲିବି, ଗୋଟେ ଦିନ ଲାଗୁ ଆଉ ବୁଲି ବୁଲି ଆସି ନେଇବାର ସେ କେପିର ତାନେ ଦିନକୁ 150 ହେଉଛି ଆଉ, ଦୁଇ କେପି ପାରି ତ ନାହିଁ ଆଉ, ନପାର ଦୁଇରୁ ସେ ଧାନ୍ଦା ଗୋଟେ କରୁଛି ଆଉ। ଏ ବର୍ଷା ପାଣିକୁ ଅସୁବିଧା ଆଉ ଦେଖୁ ବୋଲେ ଜଣେ ଲୋକ ଚଉଲ ଟିକେ ଅସୁବିଧାରେ ଅଛି ଆଉ। ଆଗରେ କୁଲି ବୃତ୍ତି କରିଥିଲି, ବେମାର ନଥିବା ବେଲେ ବେମାର ହେବାରୁ କିସ କରି 4-5-10 ବର୍ଷ ହେଇଗଲା, ଆଉ କି ଉପାୟ କରବାର ଶକ୍ତି ନହେଲା, କି କୁଆଡ଼େ ଯିବା ଶକ୍ତି ନହେଲା, ନଯିବି ନେବାରୁ ଦୁଇ ବର୍ଷ ବି ବ୍ୟବସ୍ଥା ଗୋଟେ କରୁଛି ଆଉ। ତାର ବୟସ ହେଉଛି 70 ବର୍ଷ, କଷ୍ଟ କରୁଛୁ, ବହୁତ କଷ୍ଟ କରୁଛି ସେ। ଗାଁବାଲା ଦେଖିକରି ବି ପିଲାମାନେ ଯେତିକି ଆମର ତାର ଛୋଟ ଏଜ୍ର ପିଲାମାନେ ବି ତାର ବି ଶିଖିବା କଥା ହେଲେ ଆମେ ଶିଖିନୁ। ସେ ସକାଳଠୁ ଉଠିକରି ଯାଉଛି, 10 ଆଣିକରି 5 ଲାଭରେ ବିକୁଛି, ସଂଗ୍ରହ କରୁଛି। ଗାଁବାଲା ବି ଦେଖୁଛନ୍ତି ସବୁ କଷ୍ଟ କରୁଛି, ଦେଖେ ତାର ଇଣ୍ଡିକେପ ଲୋକ ହେଲେ ବି ଦେଖେ ବହୁତ କଷ୍ଟ କରୁଛି। ରାତି ପାହିଲେ ତିନି ଚକିଆ ସାଇକେଲ ନେଇ ବାହାରି ପଡ଼ନ୍ତି ହରିନାଥ। ଦୈନିକ 20-30 କିଲୋମିଟର ଗାଁ ଗାଁ ବୁଲି ବିଭିନ୍ନ ହୋଟେଲ ବୁଲି ଟିଣ ଡବା ସଂଗ୍ରହ କରିଥାନ୍ତି। ପ୍ରତି ଡବାକୁ 10 ମୂଲ୍ୟ ଦେଇ କିଣି ବ୍ୟବସାୟୀଙ୍କୁ 15 ବିକ୍ରି କରିଥାନ୍ତି। ସେଥିରୁ ଯାହା ମିଳେ ସେଥିରେ ଚାଲେ ତାଙ୍କ ଜୀବନ ଜୀବିକା। ସରକାରୀ ସ୍ତରରେ BPL ରାସନ କାର୍ଡ ଯୋଗେ ମିଳୁଛି 5 ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା, ଯାହାକି ଯଥେଷ୍ଟ ନୁହେଁ। ଯଦି ସରକାର କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତେ ତେବେ ବୃଦ୍ଧ ଜଣଙ୍କ କିଛି ବ୍ୟବସାୟ କରିପାରନ୍ତେ। ଏନେଇ ଆମେ ସରପଞ୍ଚ PO ସମ୍ପର୍କ କରିଥିଲୁ। ସରକାରୀ ସ୍ତରରେ କ'ଣ ସୁବିଧା ହୋଇପାରିବ ନିଜେ ତଦାରଖ କରି ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଗାଡି ଗୋଟେ ତିନି ଚକିଆ ଗାଡି ମିଳିଛି, ତାପରେ ସେଟା 2 ମିଳିଥାନ୍ତେ ହେଲେ ସେଟା କେତେ ସେ ତିଆରି କରବ ନା ତାର ପେଟକୁ ଦେଖବ, ସେଟା ସେ ଚଳବାର ବହୁତ ଧନ୍ଦା ହଉଛି ତାର। ଆଉ କିଛି ସରକାର ହିସାବରେ କୋଉଟା ଗୋଟେ ତାକୁ ଦେଲେ ହେଇଥାନ୍ତା, ଆଉ ଟିକେ ତାକୁ ଚଳବା ପାଇଁ, ତାକୁ ବୁଲବା ପାଇଁ, ସେ ତାର ତାର ରୋଜଗାର ପାଇଁ ବୋଲ, ଆମକୁ ତ ଦେବାର କଷ୍ଟ ବୋଲ, ତାର ଚଳବା ପାଇଁ ବୋଲ ଲୋକ ସରକାର ବି ଦେବା ପର୍ଯ୍ୟନ୍ତ ବି ସେମାନେ ଚଲି ପାରୁନାହାନ୍ତି ସେ ଜିନିଷଟାକ। ଏ ଜିନିଷ ତ ସେ ବ୍ୟବହାର କରୁଛି, ସେ ତା ଚଳୁଛି ଆର ସେ ତା ନିଜକୁ ଇଏ କରୁଛି। ଆଉ ଆମେ ଆ ବିଷୟରେ ଯୋଉ ନାଁଟା କହିଲେ ଆପଣ ହରିନାଥ ରନ୍ଧାରୀ, ଆମେ ସେଇଟାକୁ ଯାଇକି ସେ ଗାଁରେ ଇନକ୍ୱାରି କରିବୁ, ଫିଲ୍ଡ ଇନକ୍ୱାରି, ଆଉ ସେଇ ଅନୁସାରେ ତାର ଯାହା ବି ଯୋଗ୍ୟତା ଥିବ ସେଇ ହିସାବରେ ଆମେ ତାଙ୍କୁ ସୁବିଧା ସରକାରଙ୍କ ନିୟମ ଅନୁସାରେ ଯୋଗାଇ ଦେବୁ। କୌଣସି କାମ ଛୋଟ କି ବଡ଼ ନୁହେଁ, ପରିଶ୍ରମ କରି ନିଜ ପେଟ ପୋଷିବା, ସମ୍ମାନରେ ସମାଜରେ ବଞ୍ଚିବା। ରୋଜଗାର ନ ପାଇ ଅନେକ ଯୁବକ ବେକାର ହୋଇ ବୁଲୁଥିବା ବେଳେ ପରିଣତ ବୟସରେ ହରିନାଥଙ୍କ ଏଭଳି କାମ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ। କୋରାପୁଟ ଜିଲ୍ଲା କୋଟପାଡ଼ରୁ ଥବିର ସମର୍ଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।